ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବା ପାଇଁ ଚାହୁଁଛି ଆଜି। ସୁନ୍ଦର କଥାଟି ହେଉଛି, ଯଦି ଆପଣମାନଙ୍କୁ କେହି ପଚାରେ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ଆପଣ ତାକୁ କ'ଣ ଉତ୍ତର ଦେବେ? ଉତ୍ତରଟି ଆଜ୍ଞା ହଁ। ଆପଣ ତାକୁ କହିବେ, ହଁ, ମୁଁ ଭଗବାନଙ୍କୁ ଦେଖିଛି, କିନ୍ତୁ ଗୋଟାଏ ଭଗବାନଙ୍କୁ ନୁହେଁ। କେତୋଟି ଭଗବାନ? ନା, ଚାରୋଟି ଭଗବାନଙ୍କୁ ଦେଖିଛି। ମୁଁ ଭଗବାନଙ୍କୁ ଦେଖିଛି, କିନ୍ତୁ ଚାରୋଟି ଭଗବାନଙ୍କୁ ଦେଖିଛି। ଆଉ ଯେଉଁ ଚାରିଜଣଙ୍କୁ ଦେଖିଛି, ସେ ଚାରିଜଣ ହେଉଛନ୍ତି ଭଗବାନଙ୍କ ଠାରୁ ବି ବଡ଼। ଯେଉଁ ଚାରିଜଣ ଭଗବାନଙ୍କୁ ମୁଁ ଦେଖିଛି, ସେ ହେଉଛନ୍ତି ଭଗବାନଙ୍କ ଠାରୁ ବି ବଡ଼ ସେ ଚାରିଜଣ। ସେଇଠୁ ଆପଣଙ୍କୁ ପଚାରିବ, ତାଙ୍କ ନାଁ କୁହନ୍ତୁ ଆଜ୍ଞା। ନାଁ କହିବା ପୂର୍ବରୁ ତାକୁ କହି ରଖିବେ, ସେ କଳି ଯୁଗରେ ଭଗବାନ ନୁହନ୍ତି, ସେ ସତ୍ୟ ଯୁଗରେ ଭଗବାନ ନୁହନ୍ତି, ସେ ତ୍ରେତୟା ଯୁଗରେ ଭଗବାନ ନୁହନ୍ତି, ସେ ଦ୍ୱାପର ଯୁଗରେ ଭଗବାନ ନୁହନ୍ତି। ସେ ହେଉଛନ୍ତି ଚାରି ଯୁଗରେ ଭଗବାନ। ସେ ଚାରିଜଣ ହେଉଛନ୍ତି ଚାରି ଯୁଗରେ ଭଗବାନ। ପ୍ରତି ଯୁଗରେ, ସତ୍ୟରେ ଭଗବାନ ଥିଲେ, ତ୍ରେତୟାରେ ଭଗବାନ ଥିଲେ, ଦ୍ୱାପରରେ ଭଗବାନ ଥିଲେ, କଳିରେ ବି ଭଗବାନ ଅଛନ୍ତି। ସେମାନେ ଚାରି ଯୁଗରେ ଭଗବାନ ଅଛନ୍ତି। ଆଉ ତାଙ୍କ ନାଁଟି ଆପଣ କହିବେ। ଚାରିଜଣ ହେଉଛନ୍ତି ଗୁରୁ, ବ୍ରାହ୍ମଣ, ପିତା, ମାତା। ଏ ଚାରିଜଣ ହେଉଛନ୍ତି ଭଗବାନ, ଭଗବାନଙ୍କ ଠାରୁ ବି ବଡ଼। ସେ ଗୋଟେ ପଚାରିବେ, ଭଗବାନଙ୍କ ଠାରୁ କେମିତି ବଡ଼ ହେଲେ? ନା, ଆମେ ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନ କାହାକୁ ପୂଜା କରନ୍ତି? ଯେତେ ଥର ଭଗବାନ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସେତେ ଥର ଭଗବାନ କାହାକୁ ପୂଜା କରନ୍ତି? ଆମେ ଭଗବାନଙ୍କୁ ପୂଜା କରନ୍ତି, କିନ୍ତୁ ଭଗବାନ ଗୁରୁକୁ ପୂଜା କରନ୍ତି, ବ୍ରାହ୍ମଣକୁ ପୂଜା କରନ୍ତି, ପିତା ଆଉ ମାତା। ଗୁରୁ, ବ୍ରାହ୍ମଣ, ପିତା, ମାତା, ଏଇ ଚାରିଜଣଙ୍କୁ ଭଗବାନ ପୂଜା କରନ୍ତି। ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି, ଗୁରୁ, ବ୍ରାହ୍ମଣ, ପିତା, ମାତା, ଏ ଚାରି ଅଟନ୍ତି ଦେବତା। ସେଥିପାଇଁ ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ବାପା ମାଆଙ୍କ ସେବା କରନ୍ତୁ, ଗୁରୁଜନଙ୍କୁ ପୂଜା କରନ୍ତୁ ଆଉ ବ୍ରାହ୍ମଣମାନଙ୍କୁ ଆଦର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।